ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଇଣ୍ଟିଫିକ୍ ଟିମ୍ ହାତରେ ବିଦ୍ୟାଭାରତୀଙ୍କର ଚିଠି ଲେଖିଛନ୍ତି। ହେ ପ୍ରଭୁ, ସବୁ ଭୁଲକୁ କ୍ଷମା କରିଦିଅ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ତଦନ୍ତକାରୀ ସାଇଣ୍ଟିଫିକ୍ ଟିମ୍ ହାତରେ ଲାଗିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ଏହି ଚିଠି ବିଦ୍ୟାଭାରତୀ ଲେଖିଥିବା ଜଣାପଡ଼ିଛି। ପୃଥିବୀରେ ମୁଁ ତୁମକୁ ସବୁଠାରୁ ଅଧିକ ଘୃଣା କରେ। ହେ ପ୍ରଭୁ, ସବୁ ଭୁଲକୁ କ୍ଷମା କର। ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। କେମିତି ଆଉ ତିନି ଦିନ କଟିବ? 12 ତାରିଖରୁ 15 ତାରିଖ ପରେ ଶାନ୍ତିରେ ରହିବି ବୋଲି ଚିଠିରେ ଲେଖା ହୋଇଛି। ମୁଁ ଏହି ଲୋକକୁ ସବୁଠାରୁ ଅଧିକ ଘୃଣା କରେ। ମୋ ନାଁକୁ ଏହି ଲୋକ ସହ ଯୋଡ଼ିବାକୁ ମଧ୍ୟ ମୋତେ ଖରାପ ଲାଗୁଛି। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜୀବନ ନଷ୍ଟ କରିଦିଏ। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଜୀବନ ସାରା ପାଇଁ କଷ୍ଟ ଦେଖିପାରିବିନି। ମୁଁ କାହାର କେବେ କ୍ଷତି କରିନି, କେବେ କାହାର କ୍ଷତି ଚାହିଁନି ବୋଲି ଚିଠିରେ ଲେଖା ହୋଇଛି, ଯାହାକୁ ନେଇ ଏବେ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି। ସୌମ୍ୟରଞ୍ଜନଙ୍କ ସହ ଝଗଡ଼ା ହେବା ପରେ ଇମୋସନ୍ ହୋଇ ସେ ଏମିତି ଲେଖିଥିବା କହିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଚିଠିକୁ ନେଇ ତନାଘନା ଚାଲିଛି। କ'ଣ ରହିଛି ଏହି ଚିଠି ପତ୍ରର ରହସ୍ୟ? କାହିଁକି ସେ ଏମିତି ଲେଖିଥିଲେ? କ'ଣ ପାଇଁ ଏତେ ଘୃଣା ଥିଲା ମନରେ? କାହିଁକି ବିବାହ କରୁଥିଲେ? ବିବାହର 6 ମାସରେ କାହିଁକି ଏତେ ତିକ୍ତତା ଘରିଗଲା ଜୀବନ ଭିତରେ, ଯାହା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି। ଯେଉଁ 3 ଜଣ ରହିଛନ୍ତି, DFO ରୁଷିଆ ଆଉ ନିଜ ସ୍ତ୍ରୀ ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ଯିଏ ରହିଛନ୍ତି ବିଦ୍ୟାଭାରତୀ, କ'ଣ ହେବ ଆଗକୁ କଥା? କାରଣ ବହୁତ ବଡ଼ ବଡ଼ ଖୁଲାସା ପ୍ରତ୍ୟେକ ଟାଇମ୍ରେ ରହିଛି। ପ୍ରତ୍ୟେକ ଟାଇମ୍ରେ କ୍ଷୀର କିଛି ନା କିଛି ଖୋଲୁଛି। ଆଶା କରାଯାଉଛି ନିଶ୍ଚିତ ଭାବରେ କ୍ଷୀର ଖୋଲିବ ଆଉ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ। ଯିଏ ବି ଅନ୍ୟାୟ କରିଛି ତାକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆଶା କରୁଛି ଭିଡ଼ିଓଟିରୁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ବିଦ୍ୟାଭାରତୀଙ୍କ ଉପରେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।